ପ୍ରଥମ ଥର ପାଇଁ ଭଦ୍ରକ ରାନ୍ଦିଆ ପଞ୍ଚାୟତ ରାମେଶ୍ୱର ପଡ଼ିଆଠାରେ ଅନୁଷ୍ଠିତ ହେବାକୁ ଯାଉଛି ରାନ୍ଦିଆ ମହୋତ୍ସବ। ଜାଗର ଯାତ୍ରା ଉପଲକ୍ଷେ ଆୟୋଜିତ ହେଉଥିବା ଏହି ମହୋତ୍ସବ ଆସନ୍ତା 18 ତାରିଖ ମହାଶିବରାତ୍ରିରୁ ନାମୀ ଦାମୀ ରାଜ୍ୟ ତଥା ରାଜ୍ୟ ବାହାରୁ କଳାକାରମାନଙ୍କୁ ନେଇ ଆସନ୍ତା 20, 21, 22 3 ଦିନ ଧରି ଚାଲିବ ଏହି ମହୋତ୍ସବ। ଏହି ମହୋତ୍ସବ ରାନ୍ଦିଆ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ଅମିତ ମହାପାତ୍ର ଓ ସମାଜସେବୀ ତଥା ବ୍ୟବସାୟୀ ପିଣ୍ଟୁ ସୌରଭ ମିଶ୍ରଙ୍କ ଆବାହକତାରେ ଆୟୋଜିତ ହେଉଥିବା ବେଳେ ବେଦାନ୍ତ ଫେକରର ସହାୟତା ରହିଥିବା କଥା କହିଛନ୍ତି ଆୟୋଜକମାନେ। ମହୋତ୍ସବ ପାଇଁ କ'ଣ କହିବେ? ଆମର ପ୍ରତିଥର ଶିବରାତ୍ରି ଏଠି ଦୀର୍ଘ ଦିନ, 100 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ପାଳନ କରାଯାଇ ଆସୁଛି ଏହି ରାମେଶ୍ୱର ମନ୍ଦିରରେ। କିନ୍ତୁ ଏଇଟା ପ୍ରଥମ ଥର ପାଇଁ ଆମର ଏଠି ରାହାନ୍ଦିଆ ମହୋତ୍ସବ ଆମେମାନେ ପାଳନ କରିବାକୁ ଯାଉଛୁ। ଏଇ ଯେଉଁ କାହିଁକି ନା ଏ ଯେଉଁ ଏଇଟା ଅଣରାଜନୈତିକ ସଂଗଠନମାନଙ୍କୁ ନେଇ ଆମେ ସବୁ ଏଠି ଆମେ ପାଳନ କରିବାକୁ ଯାଉଛୁ। ୟାର ଯେମିତି ଆମେ ସାମ୍ବାଦିକ ବନ୍ଧୁମାନଙ୍କୁ ସମସ୍ତଙ୍କୁ ଡାକିଥିଲୁ ଆପଣମାନଙ୍କୁ, କାରଣ ଯେମିତି ୟାର ବ୍ୟାପକ ପ୍ରଚାର ପ୍ରସାର ଦରକାର। ସମସ୍ତେ ଜାଣିଛନ୍ତି ଯେ ଏଠି ରାନ୍ଦିଆର ଶିବରାତ୍ରି ହୁଏ। କିନ୍ତୁ ତେଣୁକରି ପ୍ରଥମ ଥର ପାଇଁ ଯେତେବେଳେ ଆମେ ରାନ୍ଦିଆ ମହୋତ୍ସବ କରୁଛୁ 20, 21, 22 3 ଦିନ ପାଇଁ, ଆମେ ସମସ୍ତଙ୍କର ସହଯୋଗ ଆଉ ଯେମିତି ୟା ଦିଗରେ ବ୍ୟାପକ ପ୍ରଚାର ପ୍ରସାର ହେବ, ସେଥିପାଇଁ ଆଜି ଆମେ ସାମ୍ବାଦିକ ବନ୍ଧୁମାନଙ୍କୁ ଆହ୍ୱାନ କରିଥିଲୁ। କେତେ ତାରିଖରୁ କେତେ ତାରିଖ ହେବ? ଆଉ 20, 21, 22 3 ଦିନ ଧରି ହେବ। ତେବେ ଏହି ମହୋତ୍ସବକୁ ସୁଚାରୁରୂପେ ପ୍ରତିପାଦନ କରିବା ପାଇଁ ସ୍ଥାନୀୟ ବରିଷ୍ଠ ନେତୃତ୍ୱ ଜଗନ୍ନାଥ ସ୍ୱାଇଁଙ୍କ ସହ ଆଇନଜୀବୀ ସନ୍ତୋଷ ଦାସଙ୍କର ମଧ୍ୟ ସହଯୋଗ ରହିଛି ବୋଲି ପ୍ରତିକ୍ରିୟାରୁ ପ୍ରକାଶ ପାଇଛି। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା। ଚାଲିବ କ'ଣ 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 ସବୁ କାର୍ଯ୍ୟକ୍ରମ ରହିବ? ଦେଖନ୍ତୁ, ପ୍ରଥମ ଥର ପାଇଁ ଆମେ ରାନ୍ଦିଆରେ ମହୋତ୍ସବ ପାଳନ କରିବାକୁ ଯାଉଛୁ। ସେଥିପାଇଁ ଏ ଅଞ୍ଚଳବାସୀ ବହୁତ ଉତ୍ସାହିତ ଅଛନ୍ତି ଏବଂ ଆଶା କରୁଛୁ ଆପଣମାନଙ୍କ ମାଧ୍ୟମ ଦେଇ